ଦେଖିପାରୁଥିବେ, ବର୍ତ୍ତମାନ ନାଲିଆ ବାଲ୍ଟିରେ ପାଣି ଧରିକି ସମୀର ଚାଲିଛନ୍ତି। କାଳିଆକୁ ପୋତାପୋତି ସରିଗଲାନି। ଲାଷ୍ଟରେ ବର୍ତ୍ତମାନ ତା ମାଟି ଉପରେ ଟିକେ ପାଣିଟା ଢାଳିଦେଲେ ମାଟିଟା ଟିକେ ସେଟ୍ ହେଇଯିବ। ସେଇଥିପାଇଁ ଲାଷ୍ଟ ପୁଣ୍ୟ କରିବା ପାଇଁ ସମୀର ଚାଲିଛନ୍ତି। ଗୋଟେ ବାଲ୍ଟିର ବାଲ୍ଟିଏ ପାଣି ଧରିକି ସେ ଏଇ ଜାଗାକୁ ପୋତିବେ ବୋଲି ଭାବୁଛନ୍ତି। ଦେଖିପାରୁଥିବେ, ପାଣି ଛିଞ୍ଚା ହାଲକା ହାଲକା ଜଷ୍ଟ ସମୀର ବର୍ତ୍ତମାନ ମାରିଲେ, ଆଉ ସେ ପାଣିଟା ପଡ଼ିଲେ ଟିକେ ମାଟିଟା ବସିଯିବ। ମାଟିଟା ବସିଗଲା ପରେ ଆଉ କୁକୁର ଫୁକୁର ଏତେ କେହି ଖୋଳିବେନି। ତାପରେ ବାଡ଼ି ପଛରେ ଅଛି, ସମସ୍ତେ ଜଗିବେ ଆସିକି। ଟୁକୁନାର ଗୋଟେ ଶେଷ ସନ୍ତକ ରହିଲା କାଳିଆ, କାହିଁକିନା ଏ କାଳିଆ ଯେତେବେଳେ କିଣା ହେଇଥିଲା ଟୁକୁନା ସେତେବେଳେ ଜନ୍ମ ହେଇଥିଲା। ଆଜିକୁ ଗତ ଯେତେ ବର୍ଷ ଟୁକୁନାକୁ ହେବ ସେତେ ବର୍ଷ କାଳିଆକୁ ବି ହେବ। ମାନେ ଟୁକୁନା ଘରେ ଆଗରୁ ସେ କାହା ଘରେ ଥିଲା ସେଇଟା ତ ଆମେ ଜାଣିନେ। ଯେତିକି ସମୟ ବି ସିଏ ରହିଛି ଆମ ଆଖି ଆଗରେ ରହିଛି, ଟୁକୁନା ସାଙ୍ଗରେ ରହିଛି, ଆମେ ଦେଖିଛେ। ଆଉ ଟୁକୁନାର ଗୋଟେ ସାଙ୍ଗ କହିତେ ଗଲେ ଆଜି ଆଜି ଚାଲିଗଲା, ଆଉ ତା ସାଙ୍ଗମାନେ ଆମ ସାଙ୍ଗ। ତ ଆଜି ଆମେ ଆମ ସାଙ୍ଗର ଶେଷ କାମରେ ତା ସାଥ ଦେଉଛୁ। ଆଗକୁ ହୁଏତ ସିଏ ଆମ ସହିତ ନଥିବ। ବାକି କାଳିଆ ସବୁଦିନ ଖୁସିରେ ରହୁ, ଯେଉଁଠି ରହୁ ଖୁସିରେ ରହୁ, ଭଲରେ ରହୁ। ଜୟ ଜଗନ୍ନାଥ।